କାହିଁକି ନା ନାରୀର ମନ ମାଲିଆ ଲଇସୁଅ, ନାରୀର ଇଚ୍ଛା ସରନ୍ତି ମରୁମାଲି, ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଚାରଖାର କରିଦିଏ। ସେ ପୁରୁଷକୁ ଦିଗଭ୍ରଷ୍ଟ କର, ସେମାନେ କେବେ ମଙ୍ଗଳ ମନ୍ତ୍ର ପଢ଼ନ୍ତିନି, ବରଂ ବିଭାଜନର ବଞ୍ଜି ବୁଣନ୍ତି। ନାରୀ କାମନାର ରୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ ମୁକୁଳି ପାରେ ନା। ଶେଷରେ ନାରୀ ପାଖରେ କୀର୍ତ୍ତଦାସ ମାଲଟି ଯାଏ। ସେ